ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଗାମୀ ବର୍ଷଟି ଆପଣଙ୍କ ପାଇଁ ସୁଖମୟ ଓ ସମୃଦ୍ଧି ଆଣିଦେଉ, ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ଏଭଳି ପ୍ରାର୍ଥନା କରୁଅଛି। ପ୍ରଥମତଃ ଆଜି ଆମେ 2022 ଏଇ ବର୍ଷଟି କେଉଁ ରାଶି ପାଇଁ ଶୁଭଫଳ ପ୍ରଦାନ କରିବ ବା ଅଶୁଭ ଫଳ ପ୍ରଦାନ କରିବ, ଏ ବିଷୟରେ ଆଲୋଚନା କରିବା। ଆମର ଦେଶ ପାଇଁ, ଆମ ଭାରତ ଦେଶ ପାଇଁ ବା ଆମର ରାଜ୍ୟ ଓଡ଼ିଶା ପାଇଁ ଏ ବର୍ଷଟି କିପରି ରହୁଛି, କେଉଁ କେଉଁ କ୍ଷେତ୍ରରେ ଏ ବର୍ଷଟି ଉନ୍ନତି କରୁଛି ବା ଅବନତି କରୁଛି, ଏ ବିଷୟରେ ଆଲୋଚନା କରିବା। ଆର୍ଥିକ କ୍ଷେତ୍ରରେ, ଜାତିର ବିକାଶ କ୍ଷେତ୍ରରେ ବା କିଛି ଦୁର୍ଘଟଣା, ବାତ୍ୟା, ବନ୍ୟା, କିଛି ଜାତୀୟ ବିପତ୍ତି ଏ ବର୍ଷରେ କେମିତି ରହୁଛି, ଏ ବର୍ଷର ଫଳାଫଳ, এই ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ବର୍ଷଟି ଆପଣଙ୍କ ପାଇଁ କିଭଳି ରହୁଛି ଏ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ରାଶି ବିଷୟରେ ଆଲୋଚନା କରିବା। ଏ ବର୍ଷଟି କେଉଁ ରାଶି ମାନିବା ପାଇଁ ଶୁଭଫଳ ପ୍ରଦାନ କରୁଛି ବା କେଉଁ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରୁଛି, ଏ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମତଃ ବର୍ଷ ଆରମ୍ଭରୁ ଦର୍ଶକ ବନ୍ଧୁ, ମକର ରାଶି, ବୃଷ ରାଶି, ମିଥୁନ, ସିଂହ, ତୁଳା, ଧନୁ ଏଇ ଛଅ ଗୋଟି ରାଶି ପାଇଁ ବର୍ଷ ଆରମ୍ଭରୁ ଦର୍ଶକ ବନ୍ଧୁ ଶୁଭଫଳ ପ୍ରଦାନ କରିବ। ମକର ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ, ତୁଳା, ଧନୁ ଏଇ ଛଅ ଗୋଟି ରାଶି ପାଇଁ ଏ ବର୍ଷଟି ଶୁଭ ସୂଚକ ଦେଉଅଛି। ଦ୍ୱିତୀୟତଃ ମେଷ, କର୍କଟ, କନ୍ୟା, ବିଛା, କୁମ୍ଭ, ମୀନ। ଦର୍ଶକ ବନ୍ଧୁ ମନେ ରଖନ୍ତୁ, ମେଷ, କର୍କଟ, କନ୍ୟା, ବିଛା, କୁମ୍ଭ, ମୀନ ଏଇ ଛଅ ଗୋଟି ରାଶି ଏଇ ବର୍ଷଟି ଅଶୁଭ ଫଳର ସୂଚିତ କରୁଅଛି। ବର୍ଷ ଆରମ୍ଭରୁ ମେଷ, କର୍କଟ, କନ୍ୟା, ବିଛା, କୁମ୍ଭ, ମୀନ ଏଇ ଛଅ ଗୋଟି ରାଶି ପାଇଁ ଏ ବର୍ଷଟି ଅଶୁଭ ଫଳ ସୂଚିତ କରୁଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ରାଶି ହେଇଥିବ, ଏ ବର୍ଷଟି ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବର୍ଷଟି ଭାରତ ପାଇଁ ବା ଓଡ଼ିଶା ପାଇଁ ଜାତୀୟ ବିପତ୍ତି ବା ଦୁର୍ଘଟଣା ଜନିତ କିଭଳି ସମସ୍ୟା ରହୁଛି, ତା'ର ସୂଚକ କ'ଣ ରହୁଛି, ଆସନ୍ତୁ ଜାଣିବା ଏଇ ବିଷୟରେ। ଦର୍ଶକ ବନ୍ଧୁ, ଭାରତର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏଇ ଉପକୂଳରେ ଝଡ଼ ବାତ୍ୟା, ଭୂମିକମ୍ପ ବା କୌଣସି ବନ୍ୟାର ସୂଚକ ଦେଇହେଉଛି। ତ ଏଇ ଉପକୂଳମାନଙ୍କରେ ବିଶେଷ କରି ଯାନବାହନର ଦୁର୍ଘଟଣାର କ୍ଷୟକ୍ଷତି ସମ୍ଭାବନା ଦେଖାଉଛି। ତ ଦର୍ଶକ ବନ୍ଧୁ, ଭାରତର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଉପକୂଳ ଏଇ ଅଞ୍ଚଳରେ ବିଶେଷ କରି 2022ଟି ଖରାପ ପ୍ରଭାବ ବା ଖରାପ ପ୍ରଭାବର ସୂଚିତ ଦେଉଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବର୍ଷଟି ରାଜନୀତିର ଫଳାଫଳ କ'ଣ ରହୁଛି ଆମ ଦେଶ ପ୍ରତି ବା ଆମର ରାଜ୍ୟ ପ୍ରତି। ରାଜନୀତିର ଫଳାଫଳ ଶୁଭ ଫଳ କି ଅଶୁଭ ଫଳ କିଭଳି ଫଳ ପ୍ରଦାନ କରୁଛି, ଏ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମତଃ ଦର୍ଶକ ବନ୍ଧୁ, ଏ ବର୍ଷରେ 2022ରେ କିଛି ବିଶିଷ୍ଟ ରାଜନେତା ଏମାନଙ୍କର ବିୟୋଗର ସୂଚକ ଦେଖାଦେଉଛି। ଦେଶର ଆଭ୍ୟନ୍ତରୀଣ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଏ ବର୍ଷର ମଧ୍ୟ କ୍ଷେତ୍ରରେ ରାଜନୀତି କ୍ଷେତ୍ରରେ କୌଣସି ବହୁତ ବଡ଼ ଦୁର୍ଘଟଣା ଆସିପାରେ ବା କୌଣସି ରାଜନେତାଙ୍କର ବିୟୋଗ ହୋଇଥାଉ ବା ରାଜନୀତି କ୍ଷେତ୍ରରେ କିଛି କଳହ ସୃଷ୍ଟି ବି ହୋଇପାରେ। ଏଇଭଳି ସୂଚକ 2022ଟି ଏଇଭଳି ସୂଚକ ଦେଇହେଉଛି। ଦର୍ଶକ ବନ୍ଧୁ, ଏ ବର୍ଷଟି ଭାରତ ପାଇଁ ବା ଓଡ଼ିଶା ପାଇଁ ଏ ବର୍ଷଟି କିଛି ଶୁଭ ଫଳର ସୂଚକ ପ୍ରଦାନ କରୁଅଛି। ଏ ବର୍ଷଟି ମୋଟାମୋଟି ଭାବେ ଶୁଭରେ ହିଁ କଟିବ ବୋଲି ଆମର ଆଶା ଅଛି ବା ଆମ ଜ୍ୟୋତିଷ ଶାସ୍ତ୍ର କହୁଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ବିଷୟରେ ବା ଜନ୍ମକୁଣ୍ଡଳୀ ବିଷୟରେ କିଛି ଜାଣିବାର ଅଛି, ତ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ବକ୍ସରେ ଜଣାଇଲେ ତାହାର ଉପକାର ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ତାର ପ୍ରତିକାର କରିବୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲଟି ଭଲ ଲାଗୁଛି, ତ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।